ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ନେଇ ଆସିଲି ପୁଣି ଆଉ ଗୋଟେ ରୋଷ୍ଟ ଭିଡ଼ିଓ। ଚାଲ ଦେଖିବା, ଫୁଲ୍ କମେଡି। ଭିଡ଼ିଓ ବି ଆଉ ଆଣିବୁନି, ଏଇଟା ଆମର ଲାଷ୍ଟ ଭିଡ଼ିଓ। ହଁ, ଆମେ ଜାଣିଲୁ ତୁ ଆଉ ଭିଡ଼ିଓ କରିବୁନୁ। ହଁ, ଏଇଟା ଆମକୁ ଭଲ ଭାବରେ ଜଣା। ଏଥିପାଇଁ ଏ ଭିଡ଼ିଓଟି ପକଉଛି କି ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁ। ହଁ, ଆମେ ଜାଣିଗଲୁ, ଆମେ ଜାଣିଗଲୁ। ପୁଣି ସମସ୍ତଙ୍କୁ ବି ଜଣେଇ ଦଉଛି। ଏ ଶୁଣରେ, ଆଉ ସେ ଭିଡ଼ିଓ ପକେଇବନି। ଏଇ ରୋଷ୍ଟ ନେଇକି ଆର ମୋର ଝଗଡ଼ା ହେଇଯାଇଥିଲା। ଏ ଫୋନ୍ ବି ବାଡ଼େଇକି ଭାଙ୍ଗି ଦେଇଥିଲା। ଦେଖ, ସେ ଫୋନ୍ଟା ମୁଁ ଏବେ ସଜାଡ଼ିକି ଆଣିଛି। ଏଇଟା ଏବେ ସଜାଡ଼ିକି ଆଣିଛି। ଦେଖୁଛ, ଗୋଟେ ପିଲାର ମୋବାଇଲ ଭାଙ୍ଗି ପୁରା ଦିଗଡ଼ ହେଇଗଲା। ଆଉ ରୋଷ୍ଟ କେହି କରନି ରେ, କେହି କରନି ରୋଷ୍ଟ। ମୁଁ କେବଳ ପଛକୁ ଆଇଲି ରୋଷ୍ଟ କରିବା ପାଇଁ। କାହିଁକି ଜାଣିଛ? ଭିଡ଼ିଓ ଆଗକୁ ଦେଖ, ଜାଣିପାରିବ। ଭାଙ୍ଗିଥିଲା, ଡିସପ୍ଲେ କଟିଥିଲା। ଆହୁରି ବି ଗୋଟେ ପାର୍ଟଟେ କରିଥିଲି, ଆପଣଙ୍କୁ କ୍ଲିପ୍ରେ ଦେଇଦେବି, ସେଇଟା ଦେଖିନି। ହଁ, ଆମେ 350 ଟଙ୍କା ମାସକୁ ରିଚାର୍ଜ କରୁଛୁ ଖାଲି ଏସବୁ ଦୃଶ୍ୟ ଦେଖିବା ପାଇଁ। କାହା ଫୋନ ଭାଙ୍ଗିଲା, କାହାର କ'ଣ ହେଲା, କି ଝାଡ଼ା ବସିଲା, କି ମୁତିଲା, ଏଇସବୁ ଆମେ ଦେଖିବୁ। ନାଇଁ, ଭାଇଙ୍କ ଚ୍ୟାନେଲରେ ଭିଡ଼ିଓ ପଡୁ ଭାଇ ଭାଉଜଙ୍କର ତ କମେଣ୍ଟରେ ଜଲ୍ଦି ଜଣାନ୍ତୁ। କ'ଣ ହେଲା, କ'ଣ ହେଲା? ଭାଇ ଭାଉଜ? ଓ ଭାଇ ତ ତମେ ଠିକ ଅଛ, ହାତୀ ଭଳିଆ ହେଇଛ, କିନ୍ତୁ ଭାଉଜ ଆମର କାହିଁ? ଦିଦି, ଆମ ଦି ଜଣକୁ ରୋଷ୍ଟ କରିବାର ଥିଲା କି ଆମେ ଦି ଜଣ ମାନେ ଖରାପ ଭିଡ଼ିଓ ବନଉଛୁ କି କ'ଣ, ମାନେ ଆପଣ ମାନେ ବର୍ଷକ ପୂର୍ବରୁ କଲେ। ହଁ ରେ, ସେଇ ଗୋଟିକ ବାଉଳା ହେଇଗଲା। ଜାଣିବାର ଥିଲା। ଆଉ ତ ଆଇଟାକୁ ଯଦି ମୁଁ ପାଇଥାନ୍ତି ନା, କେବେ ଛାଡ଼ି ନଥାନ୍ତି। ଆଉ ଏଭଳିଆ ଯୋଡ଼ି କିଏ ରୋଷ୍ଟ ନ ମାରିକି ରହିପାରିବ? ସେତିକି ଖାଲି ଭୁଲ ହେଇଗଲା ଆଉ। ପପୁଲାର ହେଲାଣୁ, ଆମ ଫଟୋଟା ରହିଲେ ଆପଣମାନଙ୍କର ଭ୍ୟୁ ଯିବ, ପଇସା ପାଇବେ, ଘର ଚଳିବ। ହଁ ରେ ଭାଇ, ତୁ ଏତେ ପପୁଲାର ହେଇଗଲୁ, ତୁ ବିଶ୍ୱାସ କରିବୁନୁ, ତୋର ଗୋଟେ ଫଟୋ ଲଗେଇଥିଲି ଗୋଟେ ଭିଡ଼ିଓରେ, ଥମ୍ବନେଲରେ। ସେ ଗୋଟେ ଭିଡ଼ିଓ ଏତେ ଭାଇରାଲ ହେଲା, ଏତେ ଭାଇରାଲ ହେଲା, ଗୋଟେ ଏତେ ଟଙ୍କାର ଘର କଲି। ଦେଖୁନୁ, ଦେଖେ। ଆଉ ବାକି ରହିଲା ତତେ ରୋଷ୍ଟ ମାଇଲେ ଆମେ ଯୋଉଟା ଖାଇବାକୁ ପାଉଛୁ, ନହେଲେ ଆଗରୁ ବିଶ୍ୱାସ କରିବୁନୁ, ଯୋଉ ଉପାସ ଭୋକରେ ମଣିଷ ବୁଲୁଥିଲା, ଖାଇବାକୁ ପାଉନଥିଲା, ଆ ଦ୍ୱାରା ତା ଦ୍ୱାରା ବୁଲୁଥିଲା। କେବଳ ଯାହା ହଉ ତମ ଦି ଜଣଙ୍କ ଯୋଡ଼ି ଆଇଲା, ତମକୁ ରୋଷ୍ଟ ମାରିବାରୁ ଏନା ଦିମୁଠା ଆମେ ଖାଉଛୁ ଶାନ୍ତିରେ। ହଁ ରେ ଭାଇ, ସତ କଥା। ତଫାତ ଏତିକି ତମ ଆମ ଭିତରେ, ଆମେ ନିଜ କଣ୍ଟେଣ୍ଟ ଆଣୁଛୁ, ନିଜ ମେହନତରେ ଚଢୁଛୁ, ଆପଣମାନେ ପର ଅଧୀନରେ ଚଳୁଛନ୍ତି। ହଁ ରେ ଭାଇ, ତୁ ଯାହା କହୁଛୁ କହ, ଆଉ କ'ଣ କରିବା? ତତେ ତ ରୋଷ୍ଟ ମାଇଲେ ହିଁ ଆମ ଘର ଚଳୁଛି ନା, ଆମେ ଯୋଉଟା ଖାଉଛୁ, ନହେଲେ ତ ଖାଇପାରୁନୁ। ଭ୍ୟୁଜ ଲାଇକ୍ ପାଇଁ ଏତେ ତଳକୁ ବି ଖସି ପାରୁଛନ୍ତି, ମାନେ କେମିତି ତମ ମୁହଁ ଯାଉଛି ରେ ବେଲର୍ଜିଆ ଆଡେ? ହଁ ରେ ଭାଇ, ତୁ ଠିକ କଥା କହିଛୁ। ଲଜ୍ଜା ସରମ କିଛି ଆମକୁ ଲାଗୁନି। କାହିଁକି ଜାଣିଛୁ? ତତେ ବା ରୋଷ୍ଟ ମାଇଲେ ଆମର ପ୍ରବଳ ପଇସା। ଗୋଟେ ଘର କଲି ତତେ ରୋଷ୍ଟ ମାରିକି, ଆଉ ଗୋଟେ ତତେ ରୋଷ୍ଟ ମାଇଲେ ଗୋଟେ ଆପାର୍ଟମେଣ୍ଟ ଗୋଟେ କିଣିବି। କେବଳ ଖାଲି ତତେ ରୋଷ୍ଟ ହିଁ କଲେ ହିଁ ଏତେ ପଇସା। ତୁ ଯାହା କହୁଛୁ କହ ଆଉ।